ଝରିଗାଁ, ଉମରକୋଟ ଏବଂ ରାୟଗଡ଼ର ଧାନ ଓ ମକା ଚାଷୀ ଭାଇ ଭଉଣୀମାନେ ଆମେ ଶୁଣିବାକୁ ପାଇଲୁ ଆପଣମାନେ ଏହି ବର୍ଷ 1600ରୁ 1700 ଟଙ୍କାରେ ଧାନ ଏବଂ ମକା ଖୋଲା ବଜାରରେ ବିକ୍ରି କରୁଛନ୍ତି, ଯାହାକି 700ରୁ 800 ଟଙ୍କା ଗତ ବର୍ଷ ଅପେକ୍ଷା କମ୍। ଧାନ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ମଣ୍ଡି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। କିନ୍ତୁ ମକା ଚାଷୀ ଭାଇମାନଙ୍କର ଅବସ୍ଥା ଅତି ଦୟନୀୟ। ସରକାର ମକା ମଣ୍ଡିକୁ ଏକ ସ୍ଲୋଗାନରେ ସୀମିତ କରି ରଖିଦେଇଛନ୍ତି, କିନ୍ତୁ ସେ ଆମକୁ ଉଚିତ ମୂଲ୍ୟ ଦେବା ପାଇଁ ବାଧ୍ୟ। ନବରଙ୍ଗପୁର ଜିଲ୍ଲାର ମକା ଚାଷୀମାନେ ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଆମକୁ ଗୌରବାନ୍ୱିତ କରିଛନ୍ତି। ଚାଷୀ ନାହିଁ ତ ସରକାର ନାହିଁ, ଚାଷୀ ନାହିଁ ତ ଜିଲ୍ଲା ନାହିଁ, ରାଜ୍ୟ ନାହିଁ, ଦେଶ ନାହିଁ। ଚାଷୀ ହେଉଛନ୍ତି ଏ ଦେଶର ସର୍ବସର୍ବା ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ନେଇକି ଏ ଦେଶ ଗଠନ ହେଇଛି। ଏଣୁକରି ଆମେ ସମସ୍ତେ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। ଶସ୍ତା ଦରରେ ଆପଣମାନେ ଆପଣଙ୍କ ମକାକୁ ଖୋଲା ବଜାରରେ ବିକ୍ରି କରନ୍ତୁ ନାହିଁ। ଯଦି 20 ତାରିଖ ଭିତରେ ସରକାର ଆମର ଦାବିକୁ ନ ମାନନ୍ତି, ତାହେଲେ ଆମର କଷ୍ଟ ଉପାର୍ଜିତ ମକାକୁ ନେଇ ଆମେ 3ଟି ବ୍ଲକରେ ଆନ୍ଦୋଳନର ଡାକରା ଦେବା, ଚାଷୀ ଆନ୍ଦୋଳନ, ଏବଂ ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବା ଯେତେଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେବ ନାହିଁ। ଅଧା ଜିଲ୍ଲାକୁ ବନ୍ଦ କରି ଦିଆଯିବ। ଏଣୁକରି ମୁଁ ମକା ଚାଷୀ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତେ ଏହି ଭିଡିଓକୁ ଯେତେ ପାରିବେ ସେତେ ସେୟାର କରନ୍ତୁ ମକା ଚାଷୀଙ୍କ ମଧ୍ୟରେ। ଆମେ ସମସ୍ତେ ଏକଜୁଟ ହେବା ଏବଂ ଆମ ନ୍ୟାଯ୍ୟ ଦାବିକୁ ହାସଲ କରିବା।